ରାଜ୍ୟରେ ଆଜି ଦଶମ ଶ୍ରେଣୀର ପରୀକ୍ଷାର ପ୍ରଥମ ଦିନରେ ଦୁଇଟି ବିଷୟ ପରୀକ୍ଷା ହୋଇଛି। ମୋଟ 5,67,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦୀର୍ଘ 2 ବର୍ଷ ପରେ ପରୀକ୍ଷାର୍ଥୀମାନେ ସ୍କୁଲ ଆସି ଅଫ୍ଲାଇନ୍ ପରୀକ୍ଷା ଦେଇ ବେଶ୍ ଖୁସି ଥିବା କହିଛନ୍ତି। ଏଥର ନିଜ ସ୍କୁଲରେ ପିଲା ପରୀକ୍ଷା ନଦେଇ ନିଜ ଆଖପାଖ ବା 10 କିଲୋମିଟର ଭିତରେ ଥିବା ସେଣ୍ଟରରେ ଯାଇ ପରୀକ୍ଷା ଦେଉଛନ୍ତି। କ୍ୟାପିଟାଲ ହାଇସ୍କୁଲରେ ଏଥର 6ଟି ସେଣ୍ଟର ପଡ଼ିଛି। କୋଭିଡ୍ ଭିତରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ରହିଛି। ପ୍ରତିଟି ଶ୍ରେଣୀରେ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ତେବେ ଆଜି ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ସ୍କୁଲ ଯାଇ ପରୀକ୍ଷାସ୍ଥଳୀ ବୁଲି ଦେଖିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ଅଫ୍ଲାଇନ୍ ପରୀକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ଥିଲା। ଖୁସି ଲାଗୁଛି ପିଲାମାନେ ବେଶ୍ ଶୃଙ୍ଖଳିତ ଭାବେ ପରୀକ୍ଷା ଦେବାକୁ ଆସୁଛନ୍ତି। ସାରା ଓଡ଼ିଶାରେ ଆରମ୍ଭ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ ପିଲା ଆଜି ପରୀକ୍ଷା ଦେଉଛନ୍ତି। 3,339 ସେଣ୍ଟର ମଧ୍ୟ ହୋଇଛି। ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ପୁରା ଆମର ଓସେପି ଦିଆହେଇଛି, ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଯେଉଁଟା ଦିଆହେଇଛି କୋଭିଡ଼କୁ ଆଧାର କରିକି, ସେ ଅନୁସାରେ ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲାମାନେ ବସିଛନ୍ତି। ବୋର୍ଡ଼ଙ୍କ ଦ୍ୱାରା ନିର୍ଦ୍ଦେଶ ସମେଟିଭ୍ ଆସେସମେଣ୍ଟ 1 ଅଫ୍ କ୍ଲାସ୍ 10 ବହୁତ ସୁନ୍ଦର ଭାବରେ ଚାଲିଛି। ଆମ ସ୍କୁଲରେ 3ଟି ସ୍କୁଲ ପିଲା ଟ୍ୟାଗ୍ ହୋଇଛନ୍ତି, ଅଷ୍ଟଶମ୍ଭୁ ହାଇସ୍କୁଲ ଏବଂ କମାକାନ୍ତିଆ ହାଇସ୍କୁଲ ଆଉ ଓରକଳ ହାଇସ୍କୁଲ, ଏମିତି 123 ପିଲାଙ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଆମେ ନୋଡାଲ ସେଣ୍ଟର କାମ କରୁଛୁ, 13ଟି ସେଣ୍ଟରକୁ ଆମେ କ୍ୱେଶ୍ଚିନ୍ ପଠାଇଛୁ। ଯାହା ହେଉ, ଏତେଦିନ ପରେ ଆମେ ପରୀକ୍ଷା ଦେଉଛୁ ଆଉ ଗାଇଡ଼ଲାଇନ୍ ଅନୁସାରେ ସବୁ ଠିକ୍ଠାକ୍ ଥିଲୁ। ଗାଇଡ଼ଲାଇନ୍ରେ ବି ଆମ ସାର୍ ମିସ୍ ମାନେ ବହୁତ ଭଲ ଗାଇଡ଼େନ୍ସ ଆମକୁ କରୁଥିଲେ, ଆଉ ଯେହେତୁ ଏବେ ସ୍କୁଲ ବି ଖୋଲିଲା ତ ଭଲ ହେଇଛି ଆମର ପରୀକ୍ଷା। ସେପଟେ କଟକରେ ବି ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି। ଆଜି ନିର୍ଦ୍ଧାରିତ ସକାଳ 9ଟା ବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସକାଳ 10ଟା ବେଳେ ପରୀକ୍ଷା ଆରମ୍ଭ ହୋଇଥିଲା। ଏବଂ ଆଜି ପ୍ରଥମ ଦିନରେ ପ୍ରଥମ ସିଟିଂରେ ପରୀକ୍ଷାର୍ଥୀମାନେ ପ୍ରଥମ ଭାଷାରେ ପରୀକ୍ଷା ଦେଇଛନ୍ତି। 5-8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ 3 ଦିନ ଥିଓରି ପରୀକ୍ଷା 2ଟା ସିଟିଂରେ ହେବ ଏବଂ 8 ତାରିଖ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତେବେ ସଂକ୍ରମଣ ଯଦି ଆଗକୁ ବୃଦ୍ଧି ପାଏ ଏବଂ ରାଜ୍ୟ ସରକାର ସ୍କୁଲ କଲେଜ ବନ୍ଦ ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ବୋର୍ଡ ବିକଳ୍ପ ବ୍ୟବସ୍ଥା ଭିତରେ ସମେଟିଭ୍ 2ର ପରୀକ୍ଷା କରାଯିବ ବୋଲି କୁହାଯାଇଛି। ପୂର୍ବରୁ ହୋଇଥିବା ଫର୍ମେଟିଭ୍ ପରୀକ୍ଷା ଏବଂ ସମେଟିଭ୍ ପରୀକ୍ଷା ଅନୁସାରେ ପରୀକ୍ଷାର୍ଥୀମାନଙ୍କୁ ମାର୍କ ଦିଆଯିବ ବୋଲି କହିଛନ୍ତି ବୋର୍ଡ ଉପସଭାପତି। ପରୀକ୍ଷା ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। କୋଭିଡ୍ ଗାଇଡ଼ଲାଇନ୍ କୌଣସି ଭାଇଲେସନ୍ କରାହେଇନି। ଆମେ ତ ରିପୋର୍ଟ ନେଇଛୁ, ଆମ ଲେଭେଲ୍ରେ ପୁରା ସବୁ ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ଅବଜର୍ଭ କରାହେଇଛି। ଇଭିନ୍ ଆମେ ବି ଯେଉଁ ବିଭିନ୍ନ ଟିଭି ଚ୍ୟାନେଲ୍ରେ ବି ଦେଖୁଥିଲୁ, ସେଠି ଦେଖିଛୁ ସମସ୍ତେ ପ୍ରପର୍ଲି ସାନିଟାଇଜେସନ୍ ଜିନିଷଟାକୁ ହ୍ୟାଣ୍ଡ ସାନିଟାଇଜ୍ କରିକି ସେମାନେ ସବୁ ପିଲାମାନଙ୍କୁ ଭିତରକୁ ଛାଡ଼ୁଥିଲେ। ପାଣ୍ଡେମିକ୍ ବଢ଼ିଥିଲେ, ୱର୍ସନ୍ ହେଲେ, ତା ପାଇଁ ସର୍କୁଲାର୍ରେ ଆମର ଉଲ୍ଲେଖ ଅଛି ପରୀକ୍ଷା କରିହେଲାନି, ତାହେଲେ ପରୀକ୍ଷା ମଧ୍ୟ ପିଲାମାନେ ଘରେ ବି ଦେଇପାରିବେ, ଘରେ ଅଫ୍ଲାଇନ୍ରେ ଦେବେ। କେମିତି ହେବ ସେଇଟା ଆସିଲେ ଆମେ ଇଏ କରିବା ନା, ଏଇନେ କେମିତି ହେବ କହିବା? ଭଲ ରହିଲା, କୋଶ୍ଚିନ୍ ବି ଇଜି ପଡ଼ିଥିଲା ଆଉ ଭଲ ଲାଗିଲା। ଆର ବର୍ଷ ହେଇନଥିଲା, ଏ ବର୍ଷ ହେଲା, ଭଲ ଲାଗିଲା। ଭଲସେ ହେଇଥିଲା, ସବୁ ସାନିଟାଇଜ୍ କରିକି ଯାଇଥିଲେ, ସବୁ ସାନିଟାଇଜର୍ ନେଇଥିଲେ ଆଉ ମ୍ୟାପ୍ ବି ଦେଇଥିଲେ, ଯେଉଁ ଥର୍ମୋମିଟରରେ ମାପନ ସେ ସବୁ ଯାଇଥିଲା ସବୁ। ତେବେ କୋଭିଡ୍ କଟକଣା ଭିତରେ ପ୍ରଥମ ଦିନରେ ପରୀକ୍ଷା ଶେଷ ହୋଇଥିବା ବେଳେ ପିଲାମାନେ ବେଶ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।